ମୁଁ ହେଉଛି ଗୋପାଳ କଟକ ଡିଷ୍ଟ୍ରିକ୍ଟରୁ ଆସିଛୁ। ଡମ୍ପଡ଼ା ବ୍ଲକ ଗ୍ରାମ ହେଉଛି ଗୋପାଳପୁର ବାଙ୍କିରୁ ଆମେ ଆସିଛୁ। ଆମେ 20 ଜଣ ଇସି ମା ସମସ୍ତେ ମିଶିକି ଆସିଛୁ। ଆମର ଦାବି ହେଉ ଆମ ନାଁ ହେଉଛି ଅନିମା ପାଢ଼ୀ। ବିଧାନସଭା ଘେରାଉ କରୁଛନ୍ତି, ହଁ କ'ଣ ଦାବି ରହିଛି? ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି। ଆମକୁ 2 ବର୍ଷ କହିକି ଏତେ ବର୍ଷ ଧରି ମାଗଣାରେ ଖଟେଇଲେ, ଏବେ ନୂଆ ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମକୁ ବାହାର କରିଦେବାକୁ କହୁଛନ୍ତି। ସେଇଆ ଆମର ମେନ୍ ହେଉଛି ସ୍ଥାୟୀ ନିଯୁକ୍ତି କରିବା, ଆମକୁ ଦରମା ବଢ଼େଇବା। 1500 ଟଙ୍କା ମାତ୍ର ଦେଉଛନ୍ତି, ସେଇଟା ବି ସମାନ ଭାବରେ ମିଳୁନି। 20 ଜଣ ଭିତରେ ଭାଗ ବଣ୍ଟା ହେଉଛି। ସ୍ଥାୟୀ ନିଯୁକ୍ତି ଦେଇକି ଆମକୁ ପ୍ରଥମେ ଆମେ 8 ବର୍ଷ ଧରି ମାଗଣାରେ ଖଟିଥିଲୁ। 2022ରେ ଆମକୁ ଦରମା ଦିଆହେଲା 1000 ଟଙ୍କା ବଦଳରେ। 8 ଥର ଯେଉଁ ମିଟିଂ ରାଲି କରିଥିଲୁ 500 ଟଙ୍କା ବଢ଼ା ହେଇଥିଲା, ଆଉ ତାପରେ ବଢ଼ା ହେଇନି। ସେ 500 ଟଙ୍କା ବି ସମାନ ଭାବରେ ଆମକୁ ମିଳୁନାହିଁ। ତେଣୁ ଆମକୁ ନିଯୁକ୍ତି ହେଉଛି, ଆମର ଫାଷ୍ଟ ସ୍ଥାୟୀ ନିଯୁକ୍ତି ଆମକୁ କରିବା ଦରକାର। ଆପଣ ଦୀର୍ଘ 11 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛନ୍ତି, ଆପଣଙ୍କୁ ଛଟେଇ ବି ଚାଲିଛି? ହଁ, ଏବେ ତ ସମ୍ବଲପୁରକୁ ଡିଷ୍ଟ୍ରିକ୍ଟକୁ ନୋଟିସ୍ ଆସିଛି ଛଟେଇ ବାହାର କରିଦେବେ ବୋଲି, କେତେଟା ଜାଗାରେ ବାହାର ବି କରିସାରିଲେଣି। ଆମର ମେନ୍ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାପରେ ଆମକୁ ଦରମା ବଢ଼ାଯାଉ। ଆମକୁ ବି ଦରମା ବି ବଢ଼ା ହେଉନି, ଆମେ ମାତ୍ର 1500 ଟଙ୍କା ଆମକୁ ଦେଉଛନ୍ତି, ସେ ଏବେ ସମାନ ଭାବରେ ଦେଉନାହାନ୍ତି। 8 ଜଣଙ୍କର ପଇସାକୁ 20 ଜଣ ଭାଗରେ ବଣ୍ଟା ହେଉଛି, ଆମେ କେମିତି ଆମେ ଚଳିବୁ କେମିତି? ଏବେ 6 ମାସ ହେଲା ଦରମା ଟୋଟାଲି ପାଇନାହିଁ, ଯାହା ପାଇଥିଲୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆମେ ଦରମା ପାଇଛୁ। ମାର୍ଚ୍ଚ ମାସଠୁ ଏପର୍ଯ୍ୟନ୍ତ ସୁଦ୍ଧା ହେଲା ଦରମା ମିଳିନାହିଁ ଆମକୁ। ସେଇଥିରେ ଆମେ ସ୍କୁଟି ଲୋନ୍ କେମିତି ସୁଝିବୁ, ଘର ପରିବାର କେମିତି ଚଳେଇବୁ, ଏହା ହେଉଛି ଆମର ଦାବି। ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବଢ଼ାଯାଉ। ଆମକୁ ଯେଉଁ ଫାଷ୍ଟ ଯେଉଁ ଆମକୁ BSK କାର୍ଡ଼ ଯେଉଁ ଥିଲା ତାକୁ ଏଇନା ବାହାର କରାଗଲା, ଆମକୁ ସୁବିଧା ମିଳୁନି, ଗଭର୍ଣ୍ଣମେଣ୍ଟରେ ଆମକୁ ଫ୍ୟାସିଲିଟି ମିଳୁନି। ସେ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମକୁ ସେ ଆମର ନିଯୁକ୍ତି କରାଯାଉ। ଆମର ଏହା ହେଉଛି ସ୍ଥାୟୀ ନିଯୁକ୍ତି ସରକାର ଆସୁଛନ୍ତି 100 ଦିନ ବି ହେଇନାହିଁ, କ'ଣ ଭାବୁଛନ୍ତି ଯେ ଆପଣଙ୍କ ଦାବି ରହିବ ବୋଲି? ଆମ ଦାବି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ମାନିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଡବଲ ସରକାର ହେଲା, ଆମେ ଯେହେତୁ କେନ୍ଦ୍ରରୁ ଅନୁସାରେ ଆମେ କାମ କରି ଚାଲିଛୁ। ଆମର ଯେତିକି ଧାରଣା ଗଭର୍ଣ୍ଣମେଣ୍ଟ ଏଥର ଆମ ଦୁଃଖ ଶୁଣିବେ ବୋଲି। 6 ମାସ ହେଲା କହୁଛନ୍ତି ଆପଣ ଦରମା ପାଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଶୁଣିବେ ବୋଲି କେମିତି ଆଶା ରଖୁଛନ୍ତି? ଆଶା ରଖିଛୁ, ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିଲା, ଆଜି ରାଜରାସ୍ତାରେ ବସିକି ରହିବୁ, ଟୋଟାଲି ଯିବୁନି ଘରକୁ, ପଡ଼ିକି ଏଠି ରହିବୁ, ଖରା ବର୍ଷା ଜାଣି ଯିବୁନି ଯାହା ହେବ। ଏଣିକି ଯାହା ବି ଗଭର୍ଣ୍ଣମେଣ୍ଟ ଆମର ବୁଝିବେ, ଭଲ ହେଉ କି ମନ୍ଦ ହେଉ ଯାହା ବି ହେଉ। ମୋହନ ଆଜି ଶୁଣାଣିକୁ ଯାଇଥିଲେ? ମୋହନ ନାହିଁ, ଆମେ ଆଉ ଆସିପାରୁନଥିଲୁ, ଯାଇନଥିଲୁ। ସଭିକୁ ନମସ୍କାର, ମୁଁ ସୁନ୍ଦରଗଡ଼ ସେ RS କଲୋନୀ ଆଞ୍ଚଳିକ ମଞ୍ଚ କା ମୁଁ ପ୍ରେସିଡେଣ୍ଟ ହୁଁ। ସାର୍ ହମ ଲୋକ ଯୋ କାମ ଯୋ ମିଳିତା ହମ ଲୋକ ସାର୍ ସଭିକୁ ନମସ୍କାର, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସେ ଆଇ ହୁଁ। ହମ ଲୋକ ବ୍ଲକ ରାଜଗାମପୁର ପଡ଼ତା ହୁଁ, ରାଜଗାମପୁର ବ୍ଲକ ସେ ଆଇ ହୁଁ। ମୁଁ ଆପଣ RS କଲୋନୀ ଆଞ୍ଚଳିକ ମଞ୍ଚ କା ପ୍ରେସିଡେଣ୍ଟ ସେକ୍ରେଟରୀ ହୁଁ। ସାର୍ ମୁଁ ହମ ଲୋକ କୋ ଯୋ କାମ ଦିଆ ଯାତା ହମ ଲୋକ ଆପଣା କାମ ଇମାନଦାରୀ ସେ ନିଭାତେ, ଲେକିନ ହମ ଲୋକ କୋ ଯୋ ପଇସା ଯୋ ମିଳତା ହୁଁ, ଏକ ତ କମ ମିଳତା ହୁଁ, ପ୍ଲସ୍ ମୁଁ କାମ ଜିତନା ବୋଲା ଯାତା ଉତନା ହମ ଲୋକ କରତେ ହୁଁ। ଲେକିନ ସାର୍ ହମ ଲୋକ କୋ ପେମେଣ୍ଟ ମାନେ ମହିନା ମହିନା ନାହିଁ ମିଳତା ହୁଁ, ମାନେ ଯୋ ହୋତା ହୁଁ 6 ମହିନା ଓ ବି କାଟ କେ ପଇସା ଦିଆ ଯାତା ହୁଁ। ସାର୍ କାଟତେ ହୁଁ ଅବ ସାର୍ ଓ ଲୋକ ଜାନେ ଯୋ ଦେ ରହେ ହୁଁ ଅବ ଉସ ଇସ ବଜା ସେ ସାର୍ ଦେଖିଏ ହମ ଲୋକ ଦିନ ରାତି କରକେ ଜବ ଯୋ କାମ ବୋଲା ଯାତା କରତେ, ଲେକିନ ହମ ଲୋକ ଯୋ ପେମେଣ୍ଟ କାଟା ଯାତା, ଯୋ ପେମେଣ୍ଟ ରେଗୁଲର ଦିଆ ନାହିଁ ଯାତା, ତୁ ସେ ଥୋଡ଼ା ମନ ଦୁଃଖୀ ରହତା, ଇସିଲିଏ ହମ ଲୋକ ଏହା ଆଏ ହେଁ। ସାର୍ ହମ ଲୋକ 6 ମହିନା ହୋଗେ, 6 ମହିନା ସେ ନେଇ ଆୟା ପଇସା। ସାର୍ ଏହା ପର ଦାବି ହମ ଲୋକେ, ହମ ଲୋକ ଯୋ ଯୋ ମାଙ୍ଗ ଯୋ ଏହା ପର ଦିଦି ଲୋକ ବୋଲ ରହେ ଓ ସବ ଭି କମ ପୁରା କିଆ ଯାଏ ଜି। ଥ୍ୟାଙ୍କ ୟୁ। ମୋ ଘର କଟକ ଜିଲ୍ଲା, ମୋ ନାଁ ସୁମିତ୍ରା ସାହୁ, ଆମ ବାଙ୍କି ଡମ୍ପଡ଼ା ବ୍ଲକ 2ର ଆମେ ଗୋପାଳପୁର GP ଇସି ଭାବରେ କାମ କରୁଛୁ। ଆମକୁ ରଖିଥିଲେ ଇସି ଭାବରେ କାମ କରିବାକୁ କଲୁ, ଏବେ ନୂଆ ସରକାର ଆସିବାରୁ ଆମକୁ କହୁଛନ୍ତି ବାହାର କରିଦେବୁ। କାହିଁକି ବାହାର କରିଦେବେ? ଆମେ ତ ଯେତେବେଳେ ଦରମା ନଥିଲା ଆମେ ରହିଥିଲୁ, ବର୍ତ୍ତମାନ ଆମକୁ ଦରମା ବି ଆମ ଇସିମାନଙ୍କର ନାହିଁ। MBK ଦରମା ଦେଲେ, CRP ମାନଙ୍କୁ ଦରମା ଦେଲେ, ଆମର ଦରମା ନାହିଁ। ଆମକୁ ଖାଲି ଗାଡ଼ି ଖର୍ଚ୍ଚ ପାଇଁ, ମିଟିଂ ଫି ପାଇଁ ଆମକୁ 1500 ଟଙ୍କା ଦିଆଯାଉଛି। ସେ 1500 ଟଙ୍କା ବି 6 ମାସ ହେଲା ଆମେ ପାଇନୁ। ଘର ଫ୍ୟାମିଲି ଚଳିବନି, ଆମକୁ ସ୍କୁଟି ଇସିମାନଙ୍କୁ କହିଲେ, ସ୍କୁଟର ଯୋଜନାରେ ଆମକୁ ଉପଲବ୍ଧ କରାଇଲେ, ସେ ସ୍କୁଟର ଯୋଜନା ଆମେ କେମିତି ସୁଝିବୁ? ବର୍ତ୍ତମାନ କହିଲେନି ସ୍କୁଟର ବି ତା ଆମମାନଙ୍କଠୁ ଛଡ଼ା ହେଇଯିବ, ଆମେ କେମିତି ଚଳିବୁ? ପରିବାର ଚଳେଇବୁ ନା ସ୍କୁଟର ପାଇନାହାନ୍ତି?
କେମିତି ସୁଝିବୁ? ସେଇଥିପାଇଁ ତ ଆଜି ଆସିଛୁ, ସବୁ ଇସି ମା ମାନେ ଆମେ ଏକତ୍ରିତ ହୋଇଛୁ। ଆମେ ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଆମେ ଯେଉଁଦିନ ଯାଏ କାମ କରୁଛୁ ଆମର ଦରମା ଦିଆଯାଉ, ଯେଉଁ ପ୍ରତ୍ୟେକ ମାସରେ ଦରମା ମିଳୁ। सर मेरा नाम है निशा ओझा, मैं आरएस कॉलोनी कांसबहाल से आई हूँ। सरकार जो उड़ीसा अस्मिता और माओ का सम्मान करने वाला सरकार, आज 6 महीने से माओ दरमा नहीं पा जी। सर ये बोलना चाह रहे कि हम लोग का दरमा कंटिन्यू किया जाए, दिया जाए, सभी को पैसा बढ़ाया गया, लेकिन हम लोग का पैसा बढ़ाया नहीं गया, जबकि हम लोग का काम ज़्यादा, हम लोग के थ्रू से बाकी सब हैं, जो MBK है, CRP जो भी है, मेन तो इसी लोग को तो बढ़ाया जाए, उन लोग का हम लोग का भी तो बढ़ाया जाए। तो हम लोग का निवेदन ये है कि हम लोग का भी पैसा बढ़ाया जाए और कंटिन्यू किया जाए। आप SC/ST जो सारे लोग हैं वो SC/ST या जनरल? सर मैं जनरल हूँ, ब्राह्मीन हूँ जी। तो जो सरकार आए हैं अभी 3 महीने हुए हैं जी, वो जो आए हैं जी, आपका जो प्रॉब्लम है वो समाधान नहीं कर पाए, क्या बोलना चाहेंगे? बोलना ये चाह रहे हैं कि हम लोग अगर समाधान नहीं हो पाएगा तो हम लोग जिस तरीके से बैठे उसी तरीके से बैठेंगे, फिर आएंगे, फिर बैठेंगे, जब तक कुछ फैसला नहीं होगा हम लोग तो जाएंगे नहीं। आपका काम क्या है? सर मैं, हम लोग का काम, मैं इसी हूँ, इसी मेंबर हूँ मैं, अपने RS कॉलोनी, अपने कांसबहाला आंचलिका मंच का इसी हूँ मैं। 2 सालों से आप बोल रहे थे काम ठीक से नहीं हो रहा है। काम ठीक से हो रहा है लेकिन पेमेंट नहीं दिया जा रहा कंटिन्यू जी। बेतनटी ब्लॉक जुगल पंचायत, आम ईसीर मान सरकार को पैसे स्थायी निजुक्ति आसचे, आम ईसी मैंने दिन रात करी एटा जगाओ सेटा जगाओ सब CRP मानक जोगाऊे, तेनालीराम को काढ़ी देवाई सरकार कौन कौन आम ये खरा बर्षा शीत काकर माँ मान को सम्मान देवाई कौन ना ये राजधानी आसिक आम ठिया हाँ भूक उपासर कालीठू आम आसिक बसचे, तेणु आम ट्रेन रो आसवा केश्रम पुणी आम छुआ पा मान छाड़ देक आसवा एतिक पैसा आम चली आगु दे 1000 टाँह लेखा, तापर मझीर नवीन सरकार जिते 500 टाँह लेखा दूसरे, 6 मास टोटाली दरमा ना, पुणी 3 मास को लेखा देते से बर्तमान 6 मास किसी भी ना आना कौन तुम स्थायी इलेक्शन पर आसीना इलेक्शन पर 6 मास आपुविधा आम इलेक्शन पूर्व पाई 1500 ये इलेक्शन पर कथर किसी कहना आम पाई ना पर्यटन मोहन सरकार हाँ तो सही माँ मान को सम्मान देवाई तो राजदांड आसिक बसिले यही सम्मान ना माँ मान को जो सम्मान दे बोली कहले यही राजदांड आसिक आम बस खरा बर्षा शीत काक छाड़ी सुभद्रा योजना चलती सुभद्रा योजना चलती केते प्रकार नियम कानून करते नेट चलूना आउ ए तारीख दे पुणी से तारीखर आम जोाजोग जो नक आम पाईपरबानी के गाइडलाइन कौन सुभद्रा योजना मान आम हाँ इंटरनेट तो टोटाली चलूनी आम आज आज पर्यटन 5-6 दिन टोटाली आम अप्लाई कर पारे माने पैसा अप्लाई फॉर्म भर्ती हाँ फॉर्म भर्ती है कि रखीचे कि आम अप्लाई हो पारना एत भिड़ता देखा नेट चलूना जो मोहन सरकार कहले कि महिला को मिल ସମସ୍ତ ମିଳିବ କହିଥିଲେ ଆଇନା ତାଙ୍କର ଗାଇଡ଼ଲାଇନ୍ ଦେଖେଇ କହୁଛନ୍ତି ଯେ ଆଉ ମାନେ ଏଇ ମହିଳା ପାଇବେ ସେ ମହିଳା ପାଇବେନି ତାଙ୍କର ଏଇଟା ଥିବା ଦରକାର ସେଇଟା ଥିବା ଦରକାର କାହାର ଅଛି କାହାର ନାହିଁ ସେତେବେଳେ ତ ମୁଁ ତ ଦେଲେ କହିଲେ ସବୁ ଅସ୍ତେ ହେଉଛୁ ଦିଅ ମୁଁ ତୁମକୁ 50,000 ଲେଖା ଦେମି ପୁଣି 2 କିସ୍ତିର କରିକି ଏବେ ତ ତାର 5 କିସ୍ତି କହୁଛନ୍ତି 6 ମାସକୁ 5,000 ଦେବେ କେମିତି ଚଳିବ ଏପଟେ 6 ମାସ ହେଲା ଦରମା ପାଉନି ସେପଟେ ବହୁତ ହଇରାଣ ପୁଣି ସ୍କୁଟି ଆଣି ଚାଲୁ ତାର ଆସିକି ପହଞ୍ଚି ଯାଉଛୁ ତାରିଖ କେମିତି ଚଳିବା ଏଇ ନବୀନ ସରକାର ଥିଲା ଆମର ନବୀନ ସରକାର ଦେଇଥିଲେ ଏବେ ମୋହନ ସରକାର ଆଉ ଦରମା ଦେଉନାହାନ୍ତି ଦରମା ଦେଉନାହିଁ ଆମ ସ୍କୁଟି ତ ସବୁ ସେମିତି ଆଣିକି ବ୍ଲକରେ ଥୋଇବା ଆଉ ଆମକୁ ବ୍ୟାଙ୍କ ବାଲା ଯିବ ନାମ ଘରକୁ ସେଇଟା ଫ୍ରି ତେବେ ରହିବେନି ଏଇ ଏବେଟା କହୁଛ ପକ୍କା ଘର କର ସେବାଟା କହୁଛ ଫ୍ରିଜ୍ ଯାହାର ଅଛି କାଟିଦେବା ତେବେ ଆଉ କେମିତି ରହିବ ତେବେ ଏଇଟା କିଛି ସୁବିଧା ସୁଯୋଗ ନଥାଉ ରାସନ କାର୍ଡ଼ କରୁଛ ଫ୍ରିଜ୍ TV ହଁ ଏଇଟା ନା ଏଇଟା ସବୁ ଅସମ୍ଭବ କଥା କହୁଛନ୍ତି।